କି ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ନୂଆ କାହାଣୀ ଶୁଣିବା। ଭାବୁଛି ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। କି ଆଜି ଅଧିକାଂଶ ଲୋକ ଦୁଃଖୀ ଏଥିପାଇଁ ନୁହନ୍ତି କି କାରଣ ସେମାନଙ୍କ ପାଖରେ କିଛି ନାହିଁ, ବରଂ ସେମାନଙ୍କ ମୁଣ୍ଡରେ ବହୁତ ଇଆଡ଼ୁ ସିଆଡ଼ୁ କଥା ଚାଲେ। ତ ଆଜିର କାହାଣୀ ହରିଶର। ହରିଶ ଜଣେ ସାଧାରଣ ଲୋକ ଥିଲା। ଗୋଟେ ପୋଷ୍ଟ ଅଫିସରେ ଛୋଟ ଚାକିରିଟେ କରିଥିଲା। ଗୋଟେ ରୁମ୍ ଆଉ ଗୋଟେ ପୁରୁଣା ସାଇକେଲ ଥିଲା। ହରିଶର ଗୋଟେ ଭଲ ଅଭ୍ୟାସ ଥିଲା। ସେ ଦିନରେ ଯାହା ସବୁ କରେ, ତାକୁ ଗୋଟେ ଡାଏରୀ ମେଣ୍ଟେନ୍ କରେ। ସବୁଥିରେ ତାଲିକା କରୁଥିଲା। ସକାଳୁ ଉଠିବା ମାତ୍ରେ କ'ଣ କରିବ, କ'ଣ କରିବ ନାହିଁ, କ'ଣ କଲେ ଭୁଲ ହେଇଯିବ ଏବଂ ଯଦି ଭୁଲ ହେଇଗଲା ତାପରେ କ'ଣ ହେବ। ତା ଡାଏରୀରେ କେବେ ବି ଖୁସି ନଥିଲା। ସବୁବେଳେ ନେଗେଟିଭ୍ କଥା ଏବଂ ଗୋଟେ ଚିନ୍ତାର କେବଳ ତାଲିକା ଥିଲା। ବର୍ଷା ହେଲେ କ'ଣ ହେବ? ଯଦି ମୁଁ ଅସୁସ୍ଥ ହୋଇଯାଏ ତାହେଲେ କ'ଣ ହେବ? ମୁଁ ଯଦି ମୋ ଚାକିରି ହରାଇ ଦିଏ ତାହେଲେ କ'ଣ ହେବ? ହରିଶ ତା ଜୀବନକୁ ବଞ୍ଚୁନଥିଲା। ସେ ଜୀବନ ବିରୁଦ୍ଧରେ ତା ଡାଏରୀରେ ଗୋଟେ ପ୍ରସ୍ତୁତି ଆରମ୍ଭ କରିଥିଲା। ଦିନେ ସନ୍ଧ୍ୟାରେ ସେ ଅଫିସରୁ ଫେରିବା ସମୟରେ ହଠାତ୍ ରାସ୍ତାରେ ଏକ ଜୋରଦାର ଶବ୍ଦ ହେଲା। ଗୋଟେ ଟ୍ରକ୍ ନିୟନ୍ତ୍ରଣ ହରାଇ ତା ସାଇକେଲକୁ ଧକ୍କା ଦେଲା। ହରିଶ ରାସ୍ତାରେ ପଡ଼ିଗଲା। ଲୋକମାନେ ସବୁ ଏକାଠି ହେଇଗଲେ। କେହି ପାଣି ଆଣିଲେ, କେହି ଆମ୍ବୁଲାନ୍ସକୁ ଡାକିବାକୁ ଲାଗିଲେ। ହରିଶର ଆଖି ଖୋଲା ଥିଲା, କିନ୍ତୁ ତା ମନରେ ଅନ୍ୟ କଥା ସବୁ ଚାଲୁଥିଲା। ସେ ଭାବୁଥିଲା, ଯଦି ମୋର ଗୋଡ଼ ଭାଙ୍ଗିଯାଏ ତାହେଲେ କ'ଣ ହେବ? ମୁଁ କାମ କେମିତି ଯିବି? ଘର ରେଣ୍ଟ କେମିତି ଦେବି? ଆମ୍ବୁଲାନ୍ସ ହିସାବରେ ଆସିଗଲା। ଡାକ୍ତର ପରୀକ୍ଷା କଲେ, କହିଲେ କୌଣସି ବଡ଼ ଆଘାତ ହେଇନି। ଡାକ୍ତର ତାକୁ ଆଶ୍ୱସ୍ତି କରିଦେଲେ ଆଉ କହିଲେ କି ତୁମେ ବହୁତ ଭାଗ୍ୟବାନ। ହରିଶ ଆଶ୍ୱସ୍ତିରେ ନିଶ୍ୱାସ ନେଲା। କିନ୍ତୁ ସେହି ରାତିରେ ହସ୍ପିଟାଲରେ ତା ପାଖ ବେଡ଼୍ରେ ଗୋଟେ ପୁଅକୁ ଦେଖିଲା। ସେ ପୁଅଟି ବି ହସୁଥିଲା। ଆଉ ସେହି ସମୟରେ ଡାକ୍ତର ତା ପରିବାରକୁ କହୁଥିଲା କି ତମ ପୁଅର ଜୀବନ ଏବେ ସାରା ଜୀବନ ହ୍ୱିଲ୍ ଚେୟାରରେ ଯିବ। ହରିଶ ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଅଟି ହସି ପାରୁଛି କେମିତି? ହରିଶ ଧୀରେ କରି ପଚାରିଲା, ତମେ ଭୟଭୀତ ହଉନା? ପୁଅଟି କହିଲା, କ'ଣ ପାଇଁ ଭୟଭୀତ ହେବି? ହରିଶ କହିଲା, ତମ ଭବିଷ୍ୟତ ପାଇଁ। ପିଲାଟି ହସିଲା, କହିଲା, ମୋ ଭବିଷ୍ୟତ ଆଜି ଅପେକ୍ଷା ଅଧିକ କଷ୍ଟ ହୋଇନଥିବ। ଆଜି ମୋର ଅପରେସନ୍ ଅଛି, ଆଜି ମୋ ଗୋଡ଼ ଭାଙ୍ଗିଛି, ଆଜି ମୋତେ କଷ୍ଟ ହେଉଛି। ଏହି ବାକ୍ୟଟି ହରିଶର ମନରେ ଲାଗିଲା। ପରଦିନ ସକାଳେ ସେ ପିଲାଟିକୁ ଅପରେସନ୍ ଥିଏଟରକୁ ନିଆଯାଇଥିଲା। ସେ ଯିବା ସମୟରେ ହରିଶକୁ ତା ଡାଏରୀ ଦେଇଥିଲା। କହିଲା, ଯଦି ଏହାର ଆବଶ୍ୟକତା ନାହିଁ ତେବେ ଏହାକୁ ତୁମେ ଫୋପାଡ଼ି ଦେବ। ହରିଶ ଡାଏରୀ ଖୋଲିଲା। ସେଥିରେ ଗୋଟାଏ ପୃଷ୍ଠା ଥିଲା ଏବଂ ସେଥିରେ ଲେଖା ଥିଲା, ଆଜି ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ବଞ୍ଚିଛି। ଏଇଟା ମୋ ପାଇଁ ଯଥେଷ୍ଟ। ହରିଶ ତାର ମୋଟା ଡାଏରୀ କଥା ମନେ ପକାଇଲେ, ଯେଉଁଥିରେ ହଜାର ହଜାର ନେଗେଟିଭ୍ କଥା, କେବଳ ଭୟ ଥିଲା। ଆଜି ବିଷୟରେ ଗୋଟାଏ ବି କଥା ନଥିଲା। ଡିସଚାର୍ଜ ଦିନ ହରିଶ ତାର ଡାଏରୀକୁ ଅଳିଆ ଗଦାରେ ଫୋପାଡ଼ି ଦେଲା। ପ୍ରଥମ ଥର ପାଇଁ ସେ ତାଲିକା ବା ଲିଷ୍ଟ କୌଣସି ଡାଏରୀ ବନେଇ ନଥିଲା। ଏବେ ସେ ଅଫିସ ବାହାରିଲା। ଅଫିସ ଯିବା ବାଟରେ ସାଇକେଲରେ ଯାଉଥିଲା। ଏବେ ସେ ସାଇକେଲ ଗଲେ ସେ ବାଟରେ ପବନକୁ ବି ଅନୁଭବ କରୁଥିଲା। ରାସ୍ତାରେ ଲୋକଙ୍କ ସ୍ୱର ଶୁଣୁଥିଲା। ପିଲାମାନେ ଖେଳୁଛନ୍ତି, ତାକୁ ଦେଖି ଉପଭୋଗ କରୁଥିଲା। ତା ମନରେ ଆଉ ସେସବୁ ଚାଲୁନଥିଲା। ତାର ଚାକିରି ନାହିଁ, ତାର ରୁମ୍ ନାହିଁ, ତାର ଜୀବନ ନାହିଁ। ହରିଶ ଏବେ ନିଜ ଭିତରେ ବଞ୍ଚୁଥିଲା। ସାଙ୍ଗମାନେ, ଭବିଷ୍ୟତ ବିଷୟରେ ଖରାପ ଚିନ୍ତା କରି କରି ଆମେ ଭଲ ଦିଗରେ କେବେ ପ୍ରସ୍ତୁତ କରିପାରିବା ନାହିଁ। ଏହା ଆମକୁ ବରଂ କ୍ଳାନ୍ତ କରିଦେବ। ତେଣୁ ଯିଏ ଆଜି ନିଶ୍ୱାସ ନେଉନାହିଁ, ସେ କାଲି ବଞ୍ଚିବ ନାହିଁ। ଜୀବନ ସମସ୍ୟା ଦ୍ୱାରା ଭାରାକ୍ରାନ୍ତ ନୁହେଁ। ଆମେ ଆମର କଳ୍ପନା ଦ୍ୱାରା, ଆମର ନେଗେଟିଭ୍ ଭାବନା ଦ୍ୱାରା ଆମ ଜୀବନକୁ ଆମେ ବିପଦ ଆଡ଼କୁ ନେଇଯାଉଛୁ। ତେଣୁ ଆଜିରେ ବଞ୍ଚନ୍ତୁ, ଭଲ ଚିନ୍ତା କରନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।